ନମସ୍କାର, ମୁଁ କୁନ୍ତଳା, ଏନ୍ଏନ୍ସି ଭାରତକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦରରେ ବିଜେପି ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ରାମନାଗୁଡ଼ା ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗିଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାମନାଗୁଡ଼ା ବ୍ଲକ ବିଜୁ ଜନତା ଦଳ ଆବାହକ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ ନେତା, କର୍ମୀ, ସମର୍ଥକ ଏକତ୍ରିତ ହୋଇ ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ବାଜା ବଜାଣ ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ବକ୍ତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନର ବାର୍ତ୍ତା ଘରେ ଘରେ ପହଞ୍ଚାଇବା କର୍ମକର୍ତ୍ତାଙ୍କୁ କହିଥିଲେ। ଜିଲ୍ଲା ବିଜେପି ସଭାପତି ଶ୍ରୀ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟା ଲଘୁ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ରାଜ୍ୟ ମହିଳା ସମ୍ପାଦିକା ରଜନୀ ମାଣ୍ଡାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମାଣ୍ଡାଙ୍ଗି, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ତଥା ବିଜେପି ମହିଳା ସଭାନେତ୍ରୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ଯୁବ ବିଜେପି ସଭାପତି ଦେବାଶିଷ ଖାଡ଼ଙ୍ଗା, ରାମନାଗୁଡ଼ା ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଗମାଙ୍ଗ, ଜିଲ୍ଲା ବିଜେପି ଛାତ୍ର ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା ପିଙ୍କୁ, ଜିଲ୍ଲା ଉପସଭାପତି କୈଳାସ, ଜିଲ୍ଲା ସମ୍ପାଦକ ରମାକାନ୍ତ ମାଝୀ, ରାମନାଗୁଡ଼ା ବ୍ଲକ ଯୁବ ବିଜେପି ସଭାପତି ସଞ୍ଜୟ କୁମାର ପ୍ରଧାନ, ବିଜୁ ଯୁବ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ମାଧବ ମୁଟିକା, ଛାତ୍ର ଉପସଭାପତି ଦୀପକ କୁମାର ଦାସ, ଯୁବ ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ସହ ସମ୍ପାଦକ ଅଶ୍ମିନୀ ରାଉଲ, ଗୁଣପୁର ବ୍ଲକ ସଭାପତି କେ ବାସା, ଏନ୍ଏସି ସଭାପତି ରାମ ପଣ୍ଡାଙ୍କ ସମେତ ରାମନାଗୁଡ଼ା ବ୍ଲକ ବରିଷ୍ଠ କର୍ମୀ ବାବୁ ମହାରଣା, ରଞ୍ଜନ ନାୟକ ବେହେରା, ହେମା ରାଓ, କଂସ ବେହେରା, ମକରଧ୍ୱଜ, ଧୋବା ପ୍ରସାଦ, ଦିଲୀପ ନାୟକ ବେହେରା, ଜଗଦୀଶ ନାୟକ ବେହେରା, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସୂର୍ଯ୍ୟ ରାଓ ଓ କୁମ୍ବିକା, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଦମୟନ୍ତୀ ପାତ୍ର, ପାରୀକ୍ଷିତ ସମିତି ସଭ୍ୟା ଲକ୍ଷ୍ମୀ କାଡ୍ରାକା, କୁଚେନ୍ଦ୍ରୀ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମାଣ୍ଡାଙ୍ଗି, ସରପଞ୍ଚ ରମେଶ ଶବର, ଜିଲ୍ଲା ଯୁବ ବିଜେପି ସାଧାରଣ ସମ୍ପାଦିକା ମଇନା ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ଅମିତ କୁମାର ମହାରଣା, ଜିଲ୍ଲା ଯୁବ ବିଜେପି ସାଧାରଣ ସମ୍ପାଦକ କମଳଲୋଚନ ମୁଟିକା, ଯୁବ ବିଜେପି କର୍ମୀ ନରସିଂହ ପରିଛା, ଆନନ୍ଦ ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରି ସ୍ଥାନୀୟ କଲ୍ୟାଣ ମଣ୍ଡପରେ ପହଞ୍ଚି ଲୋକଙ୍କୁ ରାଜ୍ୟ ସରକାରଙ୍କ ଜନହିତକର ବାର୍ତ୍ତା ପହଞ୍ଚାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ରାମନାଗୁଡ଼ା ବିଜେପିର ସମସ୍ତ କର୍ମୀଙ୍କ ସହ ଯୁବ ବିଜେପି, ଛାତ୍ର ବିଜେପି ନେତା ଓ କର୍ମୀ ପରିଚାଳନା କରିଥିଲେ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।